ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆରମ୍ଭ କରିବା। ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ହେଉଛି ଗର୍ଭିଣୀ ନାରୀର ଆଚରଣ, ଆହାର ବିହାର କିପରି ହେବା ଦରକାର। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ସନ୍ତାନ ଚର୍ଯା, ବିଶେଷ କରି ଗର୍ଭବତୀ ନାରୀ ନିମନ୍ତେ କେତେକ ନିର୍ଦ୍ଦେଶ ଦେଇ କୁହନ୍ତି ଯେ ସନ୍ତାନ ଗର୍ଭରେ ଥିବାବେଳେ କ'ଣ କ'ଣ ସାବଧାନତା ରଖିବାକୁ ହୁଏ, ତାର ସେହି ସମୟରେ ଶରୀର ଆଉ ମନର ଚିନ୍ତାଧାରା କିପରି ରଖିବାକୁ ହୁଏ, କେଉଁ କେଉଁ ଆହାର ବ୍ୟବହାର କେତେ କମ୍ ଅଥବା ବେଶୀ କଲେ କ'ଣ କ୍ଷତି ହୁଏ, ଆଉ ପ୍ରତ୍ୟେକ ଗର୍ଭିଣୀ ନାରୀ ତାର ଜୀବନର ଏ ସନ୍ତାନ ଚର୍ଯା ଯେ ଏକ ମୁଖ୍ୟ ବିଷୟ, ତା ପାଇଁ ଏହି ଅବସ୍ଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଇଠାରୁ ହିଁ ସନ୍ତାନର ଅନେକ କିଛି ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ମାର ଯେପରି ସ୍ଥିତି ଥାଏ, ସେହିପରି ଗଭୀର ପ୍ରଭାବ ତାର ସନ୍ତାନ ଉପରେ ପ୍ରଭାବ ପକାଇଥାଏ। ତେବେ ଆଜିର ଭିଡ଼ିଓରେ ଏହାରି ଉପରେ ଆମେ ଅଧିକ କିଛି ଜାଣିବା, ଶିଖିବା ଆଉ ପାଳନ ବି କରିବା। ମାର ଚରିତ୍ରରେ ସାମାନ୍ୟତମ ତ୍ରୁଟି ଥିଲେ ତାହା ପରମ୍ପରା କ୍ରମେ ଦ୍ୱିଗୁଣିତ ହୋଇ ଚାଲେ। ସେଇଥିପାଇଁ ନାରୀର ଅଭ୍ୟାସ, ବ୍ୟବହାର, ଚିନ୍ତା, ଚଳନ ଯେପରି ଭାବେ ନିୟନ୍ତ୍ରିତ ହେବ, ସେହିପରି ଭାବି ସନ୍ତାନ ଉପରେ, ଅର୍ଥାତ୍ ଗର୍ଭସ୍ଥ ସନ୍ତାନ ଉପରେ ତାହା ତଦନୁଯାୟୀ ମୂର୍ତ୍ତ ହୋଇ ଉଠିବ। ଏହି ପ୍ରସଙ୍ଗରେ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଆହୁରି କୁହନ୍ତି ଯେ ଅଭ୍ୟାସ, ବ୍ୟବହାର, ଚିନ୍ତା, କଥା, କାୟଦା ତୁମାର, ଏହି ସକଲେର ସେଚନ ଦିଏ ପ୍ରକୃତି ଗଜାଏ ସନ୍ତାନେର। ଅର୍ଥାତ୍ ନାରୀର ପୂର୍ଣ୍ଣତା ଲାଭ କରେ ତାର ମାତୃତ୍ୱରେ। ଜଣେ ସୁସନ୍ତାନର ଜନନୀ ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କର ଆଦର୍ଶରେ, ଅନୁପ୍ରାଣତାରେ, ସେବାରେ, ଦକ୍ଷତାରେ, କାର୍ଯ୍ୟରେ ନିପୁଣତାରେ, କଥାରେ ମିଷ୍ଟତା ଆଉ ସହାନୁଭୂତି, ବ୍ୟବହାରରେ ସମ୍ବର୍ଦ୍ଧନା, ଏସବୁ ଗୁଡ଼ିକ ଗୋଟିଏ ଗୋଟିଏ ମହତ ଗୁଣ। ଏହି ମହତ ଗୁଣ ଗୁଡ଼ିକ ଜାଣି ନାରୀ ନିୟତ ସବୁ ସମୟରେ ଏସବୁକୁ ପରିପାଳନ କରିବା ଆବଶ୍ୟକ। ସେଇଥିପାଇଁ ତାର ଶରୀର ସୁସ୍ଥତା, ପ୍ରସନ୍ନତା, ପବିତ୍ରତା, ମାନସିକ ଶାନ୍ତି ପ୍ରତି ନଜର ରଖିବା ଉଚିତ। ଏହି ସମୟରେ ତାର ବିରକ୍ତି, କ୍ରୋଧ, ଘୃଣା, ଦ୍ୱେଷ ଏମିତି ଇତ୍ୟାଦି ଯେତେ କମ୍ ହୁଏ ସେତେ ହିଁ ତା ପାଇଁ ଭଲ। ପ୍ରତ୍ୟେକ ନାରୀର ଜାଣିବା କଥା ଯେ ଗର୍ଭିଣୀ ନାରୀର ଆହାର ବିହାର, ଶାରୀରିକ ଏବଂ ମାନସିକ ସ୍ଥିତିର ଅସନ୍ତୁଳନ କାର୍ଯ୍ୟଗୁଡ଼ିକ ଗର୍ଭସ୍ଥ ସନ୍ତାନର ସ୍ୱାସ୍ଥ୍ୟ ଉପରେ ଅନେକ କୁପ୍ରଭାବ ପଡ଼ିଥାଏ। ମା ଯାହା ଖାଦ୍ୟ ଖାଏ ତାର କେତେକ ଅଂଶ ଶିଶୁର ବିକାଶରେ ଲାଗିଥାଏ। ଏଇଥିପାଇଁ ମାକୁ ଖାଦ୍ୟ ଉପରେ ନଜର ଦେଲେ ଶିଶୁ ସହଜରେ ହୃଷ୍ଟପୃଷ୍ଟ ହୋଇଥାଏ, ଯାହାଦ୍ୱାରା ପ୍ରସବ ମଧ୍ୟ ସୁଖପୂର୍ବକ ଠିକ୍ ସମୟରେ ହୋଇଥାଏ। ତା ବୋଲି ବହୁତ ଖାଇଲେ ଠିକ୍ ହେବ ତା ନୁହେଁ, ତାର ସ୍ୱାସ୍ଥ୍ୟ ଏବଂ ଭୋକ ଦେଖି ଖାଇବାକୁ ଦେବା ଉଚିତ। ପେଟ ପରିଷ୍କାର ରଖିବା ଆଉ ପରିସ୍ରା ଠିକ୍ ଭାବରେ ହେବା ଉଚିତ। ଗର୍ଭଧାରଣର ପ୍ରଥମ ଦିନଠାରୁ ସଦା ପ୍ରଫୁଲ୍ଲିତ ଓ ପବିତ୍ର ସଫାସୁତୁରା ବସ୍ତ୍ର ପରିଧାନ କରିବା ଓ ମାଙ୍ଗଳିକ କାର୍ଯ୍ୟରେ ନିଜକୁ ନିରନ୍ତର ସଂଲଗ୍ନ ରଖିବା, ଭକ୍ତିଭାବ ଦ୍ୱାରା ମନକୁ ନିବେଶ ରଖିବା ଉଚିତ। ଭଜନ ଜଣାଣ ଆଦି କରିବା, ସତସଙ୍ଗ ଶୁଣିବା, ସତନାମ ଜପ କରିବା, ଏହାର ଭଲ ପ୍ରଭାବ ହିଁ ଗର୍ଭସ୍ଥ ଶିଶୁର ହୃଦୟରେ ପଡ଼ିଥାଏ। ଏହି ସମୟରେ ଅନେକ ସଦ୍ଗ୍ରନ୍ଥ ଯଥା ଶ୍ରୀ ଶ୍ରୀ ଠାକୁରଙ୍କର ଜୀବନୀ, ସନ୍ତାନ ଚର୍ଯା, ନାରୀର ନୀତି, ଆହୁରି ଅନେକ ମହାପୁରୁଷମାନଙ୍କର କାହାଣୀ ପଢ଼ିବା ସହିତ ଗୀତା, ଭାଗବତ, ରାମାୟଣ ପାଠ କରିବା, ଶ୍ରୀହରିଙ୍କର କଥାମୃତ ଶ୍ରବଣ କରିବା, ଏସବୁ ଦ୍ୱାରା ଆମର ସନ୍ତାନ ଉପରେ ଅନେକ ସୁପ୍ରଭାବ ପଡ଼ିବ ନିଶ୍ଚୟ। ଘରେ ଏଭଳି ମହାପୁରୁଷଙ୍କର ଛବି ରଖିବା ଅଥବା ଛୋଟ ଛୋଟ ପିଲାଙ୍କର ଛବି ରହିବା ଆହୁରି ଭଲ। ୟା ସାଥେ ସାଥେ ସବୁବେଳେ ସଦ୍ଗୁରୁ ପ୍ରଦତ୍ତ ସତନାମ ମନନ କରିବା ଉଚିତ। ଏହି ସମୟରେ କାମ, କ୍ରୋଧ, ହିଂସା ଏଭଳି ରିପୁଠାରୁ ଦୂରେଇ ରହି ଶାନ୍ତି, ଆନନ୍ଦ, ସନ୍ତୋଷର ଭାବନା ଭିତରେ ରହିବା ଭଲ। କୌଣସି ବ୍ୟଭିଚାର ସମ୍ବନ୍ଧୀୟ କଥାବାର୍ତ୍ତା ନ ଶୁଣି ପରମ ପିତାଙ୍କ ରାତୁଳ ଚରଣେ ସଦା ଲୟ ରଖିବା ଏବଂ ତାଙ୍କର ନାମକୁ ଜପ କରିବା ଏକ ଦେବତୁଲ୍ୟ ସନ୍ତାନର ସ୍ମରଣ କରିବା ସଙ୍ଗେ ଉଚିତ। ଅନେକ ଜାଗାରେ ଦେଖାଯାଏ ବାପାଙ୍କୁ ଦେଖି ପୁଅକୁ ଚିହ୍ନିବା କିମ୍ବା ପୁଅକୁ ଦେଖି ବାପାକୁ ଚିହ୍ନିବା, ଏହା ହିଁ କିନ୍ତୁ ବାସ୍ତବରେ ସୃଷ୍ଟିର ଅମୋଘ ନିୟମ। ପିତାମାତାଙ୍କ ସହ ସନ୍ତାନର ଶାରୀରିକ ଓ ମାନସିକ ସାମଞ୍ଜସ୍ୟ ଦେଖାଯାଏ। ସନ୍ତାନ ହେଉଛି ପିତାମାତାଙ୍କର ଅଂଶ ବିଶେଷ। ମା ନିଜ ଗର୍ଭରେ 10 ମାସ କାଳ ସନ୍ତାନକୁ ଧାରଣ କରିଥାଏ, ତାକୁ ପୁଷ୍ଟି ଦିଏ। କାରଣ ମା ହେଉଛନ୍ତି ମାଟି। ବୀଜକୁ ସେ ପରିପୁଷ୍ଟ କରି ବୃକ୍ଷରେ ପରିଣତ କରେ। ଏହି ପରିପୁଷ୍ଟ କରିବା ବା ମଣିଷରେ ମୂର୍ତ୍ତ କରିବା, ଅର୍ଥାତ୍ ପ୍ରସବ ପରେ ତାହାଙ୍କୁ ଲାଳନ ପାଳନ କରି ଗୋଟିଏ ସମ୍ପୂର୍ଣ୍ଣ ମଣିଷ ତିଆରି କରିବା କିଛି କମ୍ ବଡ଼ କଥା ନୁହେଁ। ଏଥିପାଇଁ ପ୍ରତ୍ୟେକଟି ମାଆକୁ ସାଧନା କରିବାକୁ ପଡ଼େ। ମା ହେଉଛି ତ୍ୟାଗ ଏବଂ ଧୈର୍ଯ୍ୟର ପ୍ରତୀକ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର ଅତି ସୁନ୍ଦର ଭାବରେ କହିଲେ, ପ୍ରସବ କରା କଠିନ ଯଦିଓ ସନ୍ତାନ ପୋଷଣ ସହଜ ନୟ, ସନ୍ଦିଶ୍ଚା ସହ ବୁଦ୍ଧିମତୀ ଦକ୍ଷ ନିପୁଣ ହତଇ ହୟ, ଅଭ୍ୟାସ ବ୍ୟବହାର ଏସ୍ତେମାଲ ସେବା ନିୟମନ ଦାୟିତ୍ୱ ବୁଦ୍ଧି, ଏ ନା থাকিলে ସବ ମେୟରଇ ସନ୍ତାନ ପ୍ରସବେ ନାଇକ ସୁଧି। ତାଇ ତ ବୋଲି ମେ আমার ମାয়ের আসন নেবার আগে, উমার পতন উঠ গজিয়ে ଦୁନିଆ ସାଜା ତେମନି ରାଗେ। ଅର୍ଥାତ୍ ମା ହେଉଛି ସନ୍ତାନର ପ୍ରଥମ ଶିକ୍ଷୟିତ୍ରୀ। ତେଣୁ ମା ଯଦି ବୁଦ୍ଧିମତୀ ହୁଏ, ସଦାଚାରୀ ହୁଏ, ଦକ୍ଷ କର୍ମପଟୁ ହୁଏ, ମାର ବୋଧ, ବାକ୍ୟ, ଚଳନ, ଚରିତ୍ର ଯଦି ଠିକ୍ ଠିକ୍ ଥାଏ, ତେବେ ପିଲାମାନେ ଅବଶ୍ୟ ତାହା ହିଁ ଶିଖନ୍ତି। ଶ୍ରଦ୍ଧା, ଭକ୍ତି, ଭଲ ପାଇବା ସବୁଠାରୁ ହେଉଛି ବଡ଼ ଜିନିଷ। ଏହି ସବୁର ଚର୍ଚ୍ଚାରେ ଶରୀର, ମନ ଉଭୟ ଭଲ ରହେ। ଏପରି ସମୟରେ ଆମେ ଏପରି କୌଣସି କାମ କରିବା ନାହିଁ ଯେପରି ଅନ୍ୟର ଅସୁବିଧା ହୁଏ, ମନରେ ଆଘାତ ଲାଗେ, ଅନ୍ୟର କାର୍ଯ୍ୟ ବ୍ୟାହତ ହୁଏ। ଏଗୁଡ଼ିକ ଠାରୁ ନିବୃତ୍ତ ରହିବା ଅନେକାଂଶରେ ଭଲ। ଠାକୁରଙ୍କ ପାଖରେ ଆମର ଏକାନ୍ତ ଚାହିଦା ରହିବା କଥା, ଠାକୁରଙ୍କୁ ମନ ପ୍ରାଣ ଦେଇ ଭଲ ପାଇବା କଥା। ଏଗୁଡ଼ିକ ଚରିତ୍ରଗତ ଯେମିତି ଆମ ଭିତରେ ନ ହୁଏ। ଯଦି କୌଣସି ଗର୍ଭିଣୀ ନାରୀ ଏସବୁକୁ ଅକ୍ଷରେ ଅକ୍ଷରେ ପାଳନ କରେ, ତେବେ ଈଶ୍ୱରଙ୍କ କୃପାରୁ ସେ ପ୍ରହ୍ଲାଦ, ଧ୍ରୁବ, ହରିଶ୍ଚନ୍ଦ୍ର, ବୁଦ୍ଧ, ସୀତା, ସାବିତ୍ରୀ ପରି ସୁସନ୍ତାନର ଜନନୀ ହୋଇ ନିଜର ତଥା ଜଗତର କଲ୍ୟାଣ କରିପାରିବେ। ପୃଥିବୀ ମଧ୍ୟ ଏହାଦ୍ୱାରା ଧନ୍ୟ ହେବ ଆଉ ଶ୍ରୀ ଶ୍ରୀ ଠାକୁରଙ୍କର ଇଚ୍ଛା ପୂର୍ଣ୍ଣ ହେବ। ତାଙ୍କରି ମୁଖରେ କହିଲେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ଉନ୍ନୟନ ଓ ସୁପ୍ରଜନନ ଏଇ ତ ବିବାହର ମୂଳ, ଯେପରି ସେପରି ବିବାହ କରି କରନା ଆଉ ଭୁଲ। ଏଇ ଦିଗହରା ମଣିଷ ଜୀବନରେ ଦରକାର ଇଷ୍ଟ, ଆଦର୍ଶ, ପୁରୁଷୋତ୍ତମ ଆଚାର୍ଯ୍ୟ, ଗୁରୁ ବା ସଦ୍ଗୁରୁ, ଯାହାଙ୍କର ଦୀକ୍ଷାରେ ମଣିଷ ଦକ୍ଷ ହୁଏ ଆଉ ସେ ପରିବାର, ସମାଜ, ରାଷ୍ଟ୍ର, ବିଶ୍ୱକୁ ଉନ୍ନତିର ମାର୍ଗରେ ପହଞ୍ଚାଇ ପାରେ ଆଉ ଏକ ଶୃଙ୍ଖଳିତ ସମାଜ ଗଠନ କରିପାରେ। ତେବେ ବନ୍ଧୁଗଣ, ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଜଣେ ମାଆଙ୍କର ଅନୁରୋଧରେ ଉପସ୍ଥାପନା ରଖିଛୁ। ଆଜିର ଏହି ଆଲୋଚନା ପ୍ରସଙ୍ଗଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମର ଏ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯଦି ଏପର୍ଯ୍ୟନ୍ତ ନ କରିଛନ୍ତି ତାହେଲେ ନିଶ୍ଚୟ କରିବେ। ଆଉ ଗୋଟିଏ ଛୋଟିଆ ଅନୁରୋଧ ବନ୍ଧୁଗଣ, ଆମର ଆଉ ଦୁଇଟି ନୂତନ ଚ୍ୟାନେଲକୁ ଆପଣଙ୍କର ସେଇ ଭଲ ପାଇବା ଦିଅନ୍ତୁ। ଗୋଟିଏ ହେଲା ଜୟଗୁରୁ ମନ୍ତ୍ରା, ଆଉ ଗୋଟିଏ ହେଲା ଜୟଗୁରୁ ଆଶୀର୍ବାଦ। ଏଇ ଦୁଇଟି ଚ୍ୟାନେଲର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।